ସୁଭଦ୍ରା ଯୋଜନା ଜରିଆରେ ରାଜ୍ୟର ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳାଙ୍କର ଆର୍ଥିକ ବିକାଶ ହୋଇପାରିବ। ମାଗଣାରେ ଘରେ ବସି ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଏହିସବୁ ଟଙ୍କା ପାଇବାକୁ ହେଲେ କିଛିଟା ପ୍ରମାଣପତ୍ର ଥିବା ନିହାତି ଦରକାର। ଯଦି ପ୍ରମାଣପତ୍ର କି ଉପଯୁକ୍ତ ତଥ୍ୟ ନଥିବ, ତେବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି ଆପଣ। ତେଣୁ ରାଜ୍ୟରେ ଏହି ଯୋଜନା ଲାଗୁ ହେବା ପୂର୍ବରୁ ଆପଣ ମଧ୍ୟ ଏହିସବୁ ଡକୁମେଣ୍ଟ ପାଖରେ ରଖିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଏହିସବୁ ଡକୁମେଣ୍ଟ। ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର, ନୂଆ ଯୋଜନା। ଅନେକ ଗୁଡ଼ିଏ ନୂଆ ଯୋଜନା ମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଉପଯୁକ୍ତ ହିତାଧିକାରୀ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି, ଯେଉଁ ଟଙ୍କାକୁ ବ୍ୟବହାର କରି ସେମାନେ ସଶକ୍ତ ହୋଇପାରିବେ। ତେବେ ଯାହାକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଆଗାମୀ 100 ଦିନ ମଧ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ପ୍ରତି ମହିଳାଙ୍କୁ 50,000 ଟଙ୍କା କ୍ୟାଶ୍ ଭାଉଚର ମିଳିବ। ତେବେ କେମିତି ପାଇବେ ମହିଳାମାନେ ସୁଭଦ୍ରା ଯୋଜନାରେ 50,000ର ଭାଉଚର? ଏହି ଯୋଜନା କେବଳ ମହିଳାମାନଙ୍କୁ ସଶକ୍ତ କରିବାକୁ କରାଯାଇଛି। କେବଳ ବିବାହିତା ମହିଳା ଏହି ଯୋଜନାରେ ହକଦାର ହୋଇପାରିବେ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣାର ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ଼ ଆଦି ଆବଶ୍ୟକ ରହିଛି। ଯଦି ଏହିସବୁ ତଥ୍ୟ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ ଟଙ୍କା ମିଳିପାରିବ ନାହିଁ। ଯୋଜନାର ଲାଭ ଉଠାଇବାକୁ ହେଲେ ସମୟ ପୂର୍ବରୁ ପ୍ରମାଣପତ୍ରକୁ ଠିକ୍ କରିବାକୁ ପଡ଼ିବ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ମିଳିବ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ। ତେବେ 23 ବର୍ଷ ବୟସରୁ 59 ବର୍ଷର ମହିଳାମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସେହିପରି ସରକାରୀ ଚାକିରି କରିଥିବା କୌଣସି ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯୋଜନା ଆରମ୍ଭ ହେବାର କିଛି ଦିନ ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ବିଜେପି ସରକାର ପକ୍ଷରୁ କୁହାଯାଇଛି।